ସୁସ୍ୱାଗତ ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଓଡ଼ିଆ କବିତା ତପସ୍ୱିନୀର ପତ୍ର, ଯାହାକୁ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଏକ ଜାଜଲ୍ୟମାନ ନକ୍ଷତ୍ର ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର। ଓଡ଼ିଆ ସାହିତ୍ୟ ଯେତେବେଳେ ଏକ ଘୋର ଦୁର୍ଦ୍ଦିନ ଓ ଦୁଃସମୟ ଦେଇ ଗତି କରୁଥିଲା, ସ୍ୱଭାବ କବି ଗଙ୍ଗାଧର ନିଜ ପ୍ରତିଭା ଓ ସାଧନା ବଳରେ ସାହିତ୍ୟ ଜଗତକୁ ଦେଇଥିଲେ ଖଣ୍ଡିଏ ପରେ ଖଣ୍ଡିଏ କାବ୍ୟ କବିତା ପୁସ୍ତକ, ଯାହା ଓଡ଼ିଆ ସାହିତ୍ୟ ଜଗତକୁ ଶକ୍ତିଶାଳୀ ଓ ରୁଦ୍ଧିମନ୍ତ କରିବାରେ ସାହାଯ୍ୟ କରିଥିଲା। ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କରି ଅବଦାନ ବାସ୍ତବିକ ଅତୁଳନୀୟ, ଯାହା ଆଜି ବି ପାଠକଙ୍କୁ ଏକ ଅତିଶୟ ଆନନ୍ଦରେ ଉଲ୍ଲସିତ କରିଥାଏ। ପିଲାମାନେ, କବି ଗଙ୍ଗାଧରଙ୍କ ବିରଚିତ ଏହି କବିତା ତପସ୍ୱିନୀର ପତ୍ର ପାଠ କରିବା ପୂର୍ବରୁ ଚାଲନ୍ତୁ ଅତି ସଂକ୍ଷେପରେ ଆମେ କବିଙ୍କ ସମ୍ପର୍କରେ କିଛି ଜାଣିନେବା। ସ୍ୱଭାବ କବି ଗଙ୍ଗାଧରଙ୍କ ଜନ୍ମ ହୋଇଥିଲା ଅବିଭକ୍ତ ସମ୍ବଲପୁର ଜିଲ୍ଲା ତଥା ଅଧୁନାତନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହାରେ। ଏକ ଗରିବ ଓ ତନ୍ତବାୟ ପରିବାରରେ ଜନ୍ମଗ୍ରହଣ କରିଥିବା ହେତୁ କବିଙ୍କ ଜୀବନ ଅତିବାହିତ ହୋଇଥିଲା ଘୋର ଅଭାବ ଓ ଅନାଟନ ମଧ୍ୟରେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ା ପରେ କବିଙ୍କ ପଢ଼ାପଢ଼ିରେ ଡୋରି ବନ୍ଧା ହେଲା, କିନ୍ତୁ ତଥାପି ନିଜର ପ୍ରତିଭା ଓ ସ୍ୱକୀୟ ସାଧନା ବଳରେ କବି ଗଙ୍ଗାଧର କେବଳ ଓଡ଼ିଆ ନୁହଁ ସଂସ୍କୃତ ଭାଷାରେ ବି ଅଗାଧ ପାଣ୍ଡିତ୍ୟ ଅର୍ଜନ କରିପାରିଥିଲେ। ଉତ୍କଳ ଜନନୀର ବରପୁତ୍ର କବି ଗଙ୍ଗାଧର ସ୍ୱକୀୟ ସାଧନା ବଳରେ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଥିଲେ ବହୁ କାବ୍ୟ ଓ କବିତା ପୁସ୍ତକ। ଆମେ ଯଦି ତାଙ୍କ ସୃଷ୍ଟି ସମ୍ଭାରକୁ ଅବଲୋକନ କରିବା, ତାହେଲେ ପାଇବା କାବ୍ୟ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ପଦ୍ମିନୀ ଓ ଅଯୋଧ୍ୟା ଦୃଶ୍ୟ ଆଦି ଅନେକ କାବ୍ୟ ପୁସ୍ତକ। କବିତା ସଂକଳନ ମଧ୍ୟରେ ରହିଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଲ ଓ ଅର୍ଘ୍ୟଥାଳୀ ଇତ୍ୟାଦି। ଏତଦ୍ବ୍ୟତୀତ ତାଙ୍କ ସଂକ୍ଷିପ୍ତ ଆତ୍ମଜୀବନୀ ଓ ପୁରାଣ କବି ଫକୀରମୋହନ ଇତ୍ୟାଦି ଗଦ୍ୟ ସାହିତ୍ୟ ଉପରେ ତାଙ୍କର ପ୍ରତିଭାକୁ ପ୍ରମାଣିତ କରିଥାଏ। ତାଙ୍କ କାବ୍ୟ ସାହିତ୍ୟ ମଧ୍ୟରେ ତପସ୍ୱିନୀ ଓଡ଼ିଆ ସାହିତ୍ୟ ଜଗତର ଏକ ଅମୂଲ୍ୟ ଗ୍ରନ୍ଥ। ଆଉ ଆଜିର ଏହି କବିତା ଯେଉଁଟା ଆମେ ପଢ଼ିବାକୁ ଯାଉଛେ, ଯେଉଁଟା ଆମେ ପାଠ କରିବାକୁ ଯାଉଛେ, ତପସ୍ୱିନୀର ପତ୍ର, ଏଇଟା ସେ ତପସ୍ୱିନୀ କାବ୍ୟରୁ ସଂଗୃହୀତ ଅଟେ। ଆଜିର ଏହି କବିତା ତପସ୍ୱିନୀର ପତ୍ରକୁ ପ୍ରବେଶ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିନେବା ଏ କବିତାଟି କେଉଁ ପୃଷ୍ଠଭୂମି ଉପରେ ପର୍ଯ୍ୟବେସିତ ଅଟେ। ପିଲାମାନେ, 14 ବର୍ଷର ବନବାସ ସମାପ୍ତ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲାପରେ ବି ସତୀ ସୀତାଙ୍କ ଜୀବନରୁ ଦୁଃଖର ଅନ୍ତ ଘଟିନାହିଁ। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସାଧ୍ୱୀ ସୀତାଙ୍କୁ ନିର୍ବାସିତା କରିଛନ୍ତି। ଦେବୀ ସୀତା ଆଶ୍ରୟ ନେଇଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ, ଆଉ ବାଲ୍ମୀକିଙ୍କ ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୋଇଛି ପତିହିତ ସାଧିନୀ ତପସ୍ୟା। ଜୀବନର ଏହି ଦୁଃଖ ଓ ଯନ୍ତ୍ରଣା ପାଇଁ ସେ କାହାରିକୁ ଦୋଷାରୋପ କରିପାରିନାହାନ୍ତି, ଏପରିକି ପ୍ରଭୁ ଶ୍ରୀରାମଙ୍କ ମଧ୍ୟ ସେ ଦୋଷ ଦେଇନାହାନ୍ତି। ବରଂ ପ୍ରଭୁ ଶ୍ରୀରାମଙ୍କ ମଙ୍ଗଳ ନିମନ୍ତେ ସେ ଆରମ୍ଭ କରିଛନ୍ତି ପତିହିତ ସାଧିନୀ ତପସ୍ୟା ବା ପତିହିତ ସାଧିନୀ ବ୍ରତ। ତାଙ୍କ ବେନିପୁତ୍ର କୁଶଲଭ ମହର୍ଷି ବାଲ୍ମୀକିଙ୍କଠାରୁ ସମୁଚିତ ଶିକ୍ଷା ଲାଭ କରି ରାମାୟଣ ପଠନରେ ମଧ୍ୟ ନିଜର ପାରଦର୍ଶିତା ପ୍ରତିପାଦିତ କରିପାରିଛନ୍ତି। ଏପଟେ ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ର କରିଛନ୍ତି ଅଶ୍ୱମେଧ ଯଜ୍ଞର ଆୟୋଜନ, ସେ ନିମନ୍ତ୍ରଣ କରିଛନ୍ତି ମହର୍ଷି ବାଲ୍ମୀକିଙ୍କୁ ଏହି ମହାନ ଆୟୋଜନରେ ଯୋଗ ଦେବା ନିମନ୍ତେ। ସେହି ଅନୁରୋଧ ରକ୍ଷା କରି ମହର୍ଷି ବାଲ୍ମୀକି କୁଶ ଓ ଲବଙ୍କୁ ନେଇ ଅଯୋଧ୍ୟା ଗମନ ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି। ଏ ସମସ୍ତ ବିଷୟ ଅବଗତ ହେବା ପରେ ଦେବୀ ସୀତା ଗଭୀର ଭାବରେ ମର୍ମାହତ ହୁଅନ୍ତି, ଭାଙ୍ଗି ପଡ଼ନ୍ତି ଅତିଶୟ ଦୁଃଖରେ। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହୋଇ ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର କ'ଣ ତେବେ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ?
ଯଦି ନୁହଁ ତେବେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ପତ୍ନୀର ଅବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ତ ଅସମ୍ଭବ। ଆଉ ସୀତାଙ୍କ ସନ୍ଦେହୀ ନାରୀ ମନ ପତିଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛି, ଆଉ ତାହା ହିଁ ଆଲୋଚ୍ୟ କବିତାର ପ୍ରସଙ୍ଗ ଅଟେ। ସୀତାଙ୍କ ମନ ଭିତରେ ସିନା ସନ୍ଦେହ ଓ ନାରୀସୁଳଭ ଈର୍ଷା, କିନ୍ତୁ କଣ୍ଠରେ କାରୁଣ୍ୟ। ଦେବୀ ସୀତା ପରିଣତ ହୋଇଛନ୍ତି କାରୁଣ୍ୟ ଓ ଆଦର୍ଶର ଏକ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ। ପିଲାମାନେ ଚାଲନ୍ତୁ ଏବେ ଆମେ ଯିବା କବିତାକୁ। ଏହାର ପ୍ରତ୍ୟେକ ପଂକ୍ତିକୁ ପଢ଼ିବା, କଠିନ ଶବ୍ଦାବଳୀର ଅର୍ଥ ସବୁ ଜାଣିବା ଏବଂ ପ୍ରତ୍ୟେକ ପଂକ୍ତିକୁ ବୁଝିବାକୁ ଆମେ ଚେଷ୍ଟା କରିବା। ଶରଣ ବତ୍ସଳ ଧୟ ରିପୁ ଗଜାଙ୍କୁଷ ଦୁଃଖ ଗିରି ବଜ୍ର ଦହି ଦେଖନ୍ତି ବିଦୁଷ ରାଜ ରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦେ ଦିନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ ଦିନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ପିଲାମାନେ ମୁଁ ଆଗରୁ କହିଛି ଏ କବିତା ଏଇଟା ଗୋଟେ ପତ୍ର, ୟାକୁ ଲେଖୁଛନ୍ତି ସତୀ ଶିରୋମଣି ଜନକ ନନ୍ଦିନୀ ମା ସୀତା। କାହା ପାଖକୁ? ନା ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ପିଲାମାନେ ଆପଣମାନେ ଜାଣିଥିବେ ଗୋଟେ ସାଧାରଣ ବା ବ୍ୟକ୍ତିଗତ ଗୋଟେ ପତ୍ର ବା ଚିଠି ଲେଖିବା ବେଳେ ଆମେ କ'ଣ କରୁ? ପ୍ରଥମେ ଆମେ ଯାହା ପାଖକୁ ଲେଖୁ ତାକୁ ସମ୍ବୋଧନ କରୁ, ତାକୁ ସମ୍ବୋଧନ କରିକି ଆମେ ପ୍ରଣାମ ଜଣାଉ, ଅଥବା କନିଷ୍ଠ ହୋଇଥିଲେ ଆମଠୁ ଆମେ ତାକୁ ଶୁଭାଶିତ ପ୍ରଦାନ କରି ଆମେ କିଛି ଲେଖିଥାଉ। ଜନକ ନନ୍ଦିନୀ ମା ସୀତା ଏଇଠି ସେହି ପଦ୍ଧତି ହିଁ ଅବଲମ୍ବନ କରୁଛନ୍ତି। ସେ ପ୍ରଥମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ପରେ ପରେ ହୃଦୟର ସହିତ ନତ ଶିରରେ ସେ ତାଙ୍କୁ ତାଙ୍କ ପଦବନ୍ଦନା କରୁଛନ୍ତି। ମା ଜାନକୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସମ୍ବୋଧନ ପୂର୍ବକ ଲେଖୁଛନ୍ତି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଧ୍ୱଜ, ଶରଣ ବତ୍ସଳ ମାନେ ଯିଏ ଶରଣରେ ଆସିଥିବା ବ୍ୟକ୍ତିମାନଙ୍କୁ ଆଶ୍ରୟ ପ୍ରଦାନ ପୂର୍ବକ ନିଜ ବାତ୍ସଲ୍ୟ ମମତା ପ୍ରଦାନ କରନ୍ତି ସିଏ ହେଲେ ଶରଣ ବତ୍ସଳ। ଆଉ ତାଙ୍କର ଏହି ଶରଣ ବତ୍ସଳତା ପାଇଁ ଯେଉଁମାନେ ଧ୍ୱଜ ବା ପତାକା ବା ବାନା ଉଡ଼ାଇଥାନ୍ତି ସିଏ ହେଲେ ଶରଣ ବତ୍ସଳ ଧ୍ୱଜ। ତ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଲେ ଶରଣ ବତ୍ସଳ ଧ୍ୱଜ। ରିପୁ ଗଜାଙ୍କୁଶ, ରିପୁ ମାନେ ଶତ୍ରୁ, ଗଜାଙ୍କୁଶ ଗଜ ଅଙ୍କୁଶ ଗଜାଙ୍କୁଶ ଗଜାଙ୍କୁଶ ଯାହାକି ଗଜ ବା ହସ୍ତିକୁ ନିୟନ୍ତ୍ରଣରେ ବା ଆକଟରେ ରଖିବାରେ ସାହାଯ୍ୟ କରିଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର କେବଳ ଶରଣ ବତ୍ସଳ ନୁହନ୍ତି, ସେ ରିପୁ ଗଜାଙ୍କୁଶ ବା ଶତ୍ରୁ ରୂପକ ହସ୍ତିକୁ ଅଙ୍କୁଶ ସଦୃଶ ଅର୍ଥାତ୍ ସେ ଶତ୍ରୁ ରୂପକ ହସ୍ତିକୁ ବି ସିଦ୍ଧ ହସ୍ତରେ ନିୟନ୍ତ୍ରଣରେ ବା ନିଜ ଆକଟରେ ରଖିପାରନ୍ତି। ପୁନଶ୍ଚ ପ୍ରଭୁ ଶ୍ରୀରାମ ଦୁଃଖଗିରି ବଜ୍ର, ଦୁଃଖଗିରି ମାନେ ଦୁଃଖରୂପକ ଗିରି ବା ପାହାଡ଼, ଦୁଃଖରୂପ ଗିରି ବା ପାହାଡ଼କୁ ଯିଏ ବଜ୍ର ବଜ୍ର ସଦୃଶ ସେ ହେଲେ ଦୁଃଖଗିରି ବଜ୍ର। ଅର୍ଥାତ୍ ଦୁଃଖଗିରି ବା ଦୁଃଖରୂପକ ପାହାଡ଼କୁ ବି ସେ ବଜ୍ର ପ୍ରହାର କରି ତାକୁ ଖଣ୍ଡ ବିଖଣ୍ଡିତ କରିପାରନ୍ତି ଅଥବା ଚୂର୍ଣ୍ଣୀଭୂତ କରିପାରନ୍ତି। ତ ସିଏ ହେଲେ ଦୁଃଖଗିରି ବଜ୍ର। ଜହି ଦେଖନ୍ତି ବିଦୁଷ, ବିଦୁଷ ମାନେ ପଣ୍ଡିତମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏହି ରୂପରେ ଦେଖିଥାନ୍ତି। କେଉଁ ରୂପରେ? ନା ଶରଣ ବତ୍ସଳ ରିପୁ ଗଜାଙ୍କୁଶ ଏବଂ ସେ ହେଲେ ଦୁଃଖଗିରି ବଜ୍ର। ତ ପିଲାମାନେ ମା ସୀତେ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି କି ଆପଣ ହେଉଛନ୍ତି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ବିଦୁଷମାନେ ଯାହାକୁ ଦେଖନ୍ତି ଶରଣ ବତ୍ସଳ ରିପୁ ଗଜାଙ୍କୁଶ ଏବଂ ଦୁଃଖଗିରି ବଜ୍ର ସଦୃଶ। ରାଜ ରାଜେଶ୍ୱରଙ୍କ ସେ ପାଦ ପଦ୍ମ ଦ୍ୱନ୍ଦେ ଦିନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ତାପରେ ପୁନଶ୍ଚ ସେ ଲେଖୁଛନ୍ତି ରାଜ ରାଜେଶ୍ୱର, ଏଠି ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି ରାଜ ରାଜେଶ୍ୱର ଅର୍ଥାତ୍ ରାଜାମାନଙ୍କ ମଧ୍ୟରେ ଯେ ଈଶ୍ୱର ବା ଶ୍ରେଷ୍ଠ ସେଇ ରାଜରାଜେଶ୍ୱରଙ୍କ ପାଦପଦ୍ମ ଦ୍ୱନ୍ଦେ ମାନେ ପାଦପଦ୍ମ ଦ୍ୱନ୍ଦେ ମାନେ ଦୁଇଟି, ସେ ପାଦପଦ୍ମ ଯୋଡ଼ିରେ ଦିନ ଭିକାରିଣୀ, ଏଠି ମା ସୀତେ ନିଜକୁ ଦିନ ଭିକାରିଣୀ ସହିତ ତୁଳନା କରୁଛନ୍ତି। ସେ ନିଜକୁ ହୀନ ବୋଲି ବିବେଚିତ କରୁଅଛନ୍ତି ଆଉ କହୁଛନ୍ତି
দিন ভিকারিণী দুরু নত শিরি বন্দে, নত শিরি মানে শির নুয়াই মস্তক নুয়াই সে তাঙ্ক পদবন্দনা করুচন্তি। প্রভু শ্রীরামঙ্কু শরণবৎসল গজা দীপু গজাঙ্কুশ দুঃখগিরি বজ্র ভাবে সম্বোধন করি সেই রাজরাজেশ্বর বা রাজনশ্রেষ্ঠ পাদপদ্ম তলে নতমস্তক হয়ে শ্রীচরণ বন্দনা করুচন্তি। আসিবা পরবর্তী পঙ্ক্তিকু করিবাকু মধুয়াশা তিমির ভেদন কাতরে কান্তরে থাই করে নিবেদন, করিবাকু মধুয়াশা তিমির ভেদন কাতরে কান্তরে থাই করে নিবেদন, মহারাজ মহাযজ্ঞে হইচ দীক্ষিত নববামা হেউথিব বামাঙ্কে দীক্ষিত, নববামা হেউথিব বামাঙ্কে দীক্ষিত। মাসিতে লেখুচন্তি করিবাকু মধুয়াশা তিমির ভেদন কাতরে কান্তরে থাই করে নিবেদন, কাতরে মানে অত্যন্ত আতুরে, অত্যন্ত আতুরতার সহিত কান্তরে মানে জঙ্গলরে, আপনি জানতে সীতা এবে জঙ্গল মধ্যে বাল্মীকি আশ্রমে অনেক তো জঙ্গলরে অত্যন্ত দুঃখরে জঙ্গলরে থাই মা সীতা নিবেদন করছেন, অনুরোধ করছেন কোণ পাই তা করিবাকু মধুয়াশা তিমির ভেদন, তিমির অর্থাৎ অন্ধকার, মধু আশা তিমির মানে মধু আশার অন্ধকার কু ভেদন নিমন্তে অর্থাৎ ভেদ করিবা নিমন্তে মা সীতা জঙ্গল মধ্যরু কান্তার মধ্যরু অত্যন্ত দুঃখরে প্রভু শ্রীরামঙ্কু মধুর আশার অন্ধকার কু ভেদ করিবাকু নিবেদন করুছন। লেখুচন্তি মহারাজ মহাযজ্ঞে হইচ দীক্ষিত, এটি মহারাজ সম্বোধন কাহা করুছন্তি প্রভু রামঙ্কু, মহারাজ মহাযজ্ঞরে বা মহা অশ্বমেধ যজ্ঞরে বর্তমান আপনার দীক্ষিত হয়ে অছন্তি অর্থাৎ মহা অশ্বমেধ যজ্ঞর আয়োজন করুছন্তি, আউ নববামা হইথিব বামাঙ্কে দীক্ষিত, নববামা মানে নব বিবাহিতা পত্নী আপনার বামাঙ্কে মানে বাম অঙ্করে বা বাম কোলরে এবে সুশোভিত হেউথিব। পিলামানে মা সীতে ঠাকুরাণী হলে হ্যাঁ সে মানবী রূপে ধরারে অবতীর্ণ জনে সাধারণ মানবীর সকল গুণ তাঙ্করে তাঙ্কটি নিহিত, তেণু প্রভু রাম যেতেবেলে অশ্বমেধ যজ্ঞ করুছন্তি অশ্বমেধ যজ্ঞ বিনা পত্নীরে সম্পন্ন হইপারে নাহি, সেতেবেলে মা জানকী সন্দেহ করুছন্তি যে প্রভু শ্রীরাম দ্বিতীয় ভার্যা বা দ্বিতীয় পত্নী গ্রহণ কলে কি, তেণু সে লেখুছন্তি আপনার সেই দ্বিতীয় পত্নী বা নববিবাহিত পত্নী নবভার্যা আপনার বামাঙ্কে বা বামকোলরে এবে সুশোভিত হেউথিব বা শোভা পাউথিব, এণু সে লেখুচন্তি মহারাজ মহাযজ্ঞে হইচ দীক্ষিত নববামা হেউথিব বামাঙ্কে দীক্ষিত, মুগ্ধ বধু মুগ্ধ হেব বলি সতগুণ বড়ি যাউথিব তুম্ব সকল সদ্গুণ, মুগ্ধ বধু মুগ্ধ হেব বলি সতগুণ বড়ি যাউথিব তুম সকল সদ্গুণ, আচরিত মহাযজ্ঞে করিব প্রদান অশেষ রতন ধন ক্ষম বস্ত্রমান, অশেষ রতন ধন ক্ষম বস্ত্রমান। মা জানকী লেখুচন্তি মুগ্ধ বধু মুগ্ধ হেব বলি সতগুণ, এটি মুগ্ধ বধু কাহকু কইছন্তি মানে প্রভু শ্রীরামক রূপগুণরে মুগ্ধ হই যে তাঙ্ক বধুস্বরূপ তাঙ্কু পতিরূপরে গ্রহণ করিয়াছি মানে এটি তাঙ্ক নববিবাহিতা পত্নী মুগ্ধ বধু মুগ্ধ হব বা খুশি হব বলি সতগুণ বড়ি যাউথিব তুম সকল সদ্গুণ, সে প্রভু শ্রীরাম কহুচন্তি সে নববিবাহিতা আপনার সে নববিবাহিতা পত্নী বা ভার্যা মুগ্ধ হব বলি খুশি হব বলি আপনার পাখে যে সদ্গুণ সবু রয়েছে তাহা আহুরি বড়ি যাউথিব আপনার সকল গুণ সত্যগুণরে বড়ি যাউথিব সেই নববিবাহিতা ভার্যা বা পত্নী কু মুগ্ধ করিবা বা খুশি করিবা পাই, আচরিত মহাযজ্ঞে করিব প্রদান অশেষ রতন ধন ক্ষম বস্ত্রমান। মা সীতে বা মা জানকী লেখুচন্তি আচরিত মহাযজ্ঞে এই যে মহাযজ্ঞ এই মহান অশ্বমেধ যজ্ঞর আচরণ করুছন্তি আপন সেইটি
କରିବେ ପ୍ରଦାନ, ମାନେ ପ୍ରଦାନ କରିବେ, ଦାନ କରିବେ, କ'ଣ କରିବେ? ଅଶେଷ ରତ୍ନ, ରତ୍ନ ଅର୍ଥାତ୍ ରତ୍ନ, ଅଶେଷ ଅର୍ଥ ହେଉଛି ଅମାପ ଧନ, ଆଉ କ୍ଷମ, କ୍ଷମ ବସ୍ତ୍ରମାନ ମାନେ କ୍ଷମ ବସ୍ତ୍ର ମାନେ ପାଟ ବସ୍ତ୍ର। ଆପଣ ଯେଉଁ ମହାଯଜ୍ଞର ଆୟୋଜନ କରୁଛନ୍ତି ସେଇଠି ଆପଣ ଅମାପ ରତ୍ନ, ଧନ ଏବଂ ପାଟ ବସ୍ତ୍ର ଆଦି ଆପଣ ଦାନ କରିବେ, ପ୍ରଦାନ କରିବେ। ସିଦ୍ଧ କାମ ହେବେ ତହି ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ସିଦ୍ଧ କାମ ହେବେ ତହି ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଦି ଆପଣ, ଦୟା ରତ୍ନମୟ ଦାନ ବାରିଦି ଆପଣ। ମା ଜାନକୀ ଲେଖୁଛନ୍ତି, ସିଦ୍ଧ କାମ ହେବେ ତହି ଅର୍ଥି ସମୁଦାୟ, ଅର୍ଥୀ ମାନେ ଆଶାୟୀ ବା କିଛି ଆଶା ପୋଷଣ କରୁଥିବା ବ୍ୟକ୍ତିମାନେ ସେଇଠି ସିଦ୍ଧ କାମ ହେବେ। ସିଦ୍ଧ କାମ ହେବେ ମାନେ ତାଙ୍କର କାମନା ସିଦ୍ଧ ହେବ ବା ତାଙ୍କର ଆଶା ପୂରଣ ହେବ, ତାମାନେ ବହୁ ଅର୍ଥୀ ବା ଆଶାୟୀଙ୍କ ତାଙ୍କ ମନସ୍କାମନା ପୂରଣ ହେବ ବା ମନସ୍କାମନା ସିଦ୍ଧି ହେବ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ, ଠିକ୍ ଏହି ସମୟରେ ମୋ ମାନସ ପଟରେ ମଧ୍ୟ ଗୋଟେ ଭିକ୍ଷା ଉଦୟ ହୋଇଛି। ଯେତେବେଳେ ବହୁ ଅର୍ଥୀ ବା ବହୁ ଆଶାୟୀ ଆପଣଙ୍କ ଠାରୁ ଆପଣଙ୍କ ପାଖରୁ ତାଙ୍କର ମନସ୍କାମନା ପୂରଣ କରିବାର ସୁଯୋଗ ପାଉଛନ୍ତି, ତାଙ୍କର ମନସ୍କାମନା ସିଦ୍ଧ କରିବାର ସୁଯୋଗ ପାଉଛନ୍ତି, ଠିକ୍ ସେହି ସମୟରେ ମୋ ହୃଦୟରେ ବି ଗୋଟେ ଭିକ୍ଷା ଜାଗ୍ରତ ହୋଇଛି, ଉଦୟ ହୋଇଛି। ମା ସୀତା ପୁଣି ଲେଖୁଛନ୍ତି, ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଏ ଛାର ଭିକ୍ଷାରେ ମୁଁ ଯେଉଁ ଭିକ୍ଷାଟି ଚାହୁଁଛି ଆପଣଙ୍କ ପାଖରୁ, ଏଇଟା ଗୋଟେ ଛୋଟିଆ ଭିକ୍ଷା, ଗୋଟେ ଛାର ଭିକ୍ଷା। ଏଣୁ ହେ ନାଥ ବା ହେ ପ୍ରଭୁ, ନ ହେବ କୃପଣ, କୃପଣ ମାନେ ଲୋଭୀ, ଆପଣ ଲୋଭୀ ହେବେ ନାହିଁ, ଆପଣ ଦେବାକୁ କୁଣ୍ଠିତ ହେବେ ନାହିଁ, କାରଣ ଆପଣ ହେଉଛନ୍ତି ଦୟା ରତ୍ନମୟ, ଦୟାର ରତ୍ନ ଆପଣ ହେଉଛନ୍ତି, ଦୟାର ରତ୍ନ, ଦାନର ବାରିଧି ମାନେ ବାରିଧି ଅର୍ଥ ସମୁଦ୍ର, ଦୟାର ରତ୍ନ, ଦାନର ବାରିଧି ବା ସମୁଦ୍ର ଆପଣ। ଏଣୁ ଦୟାକରି ମୋର ଏଇ ଛାର ଭିକ୍ଷାରେ ଆପଣ ମୋତେ ପ୍ରଦାନ କରିବାକୁ କୁଣ୍ଠିତ ହେବେ ନାହିଁ, ଲୋଭୀ ହେବେ ନାହିଁ ବା କୁଣ୍ଠାବୋଧ କରିବେ ନାହିଁ। ଏ ଛାର ଅଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ପରବର୍ତ୍ତୀ ପଂକ୍ତିରେ ମା ଜାନକୀ ଲେଖୁଛନ୍ତି, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ବେ ତାପସଙ୍କ ଶାନ୍ତି ନାଶକ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ବେ ତାପସଙ୍କ ଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ବ ନଥାଏ ଅଦେୟ, ତାପସଙ୍କୁ କିଛି ତୁମ୍ବ ନଥାଏ ଅଦେୟ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ଜାନକୀ ମା ସୀତା ପୁଣି ଲେଖୁଛନ୍ତି ଯେ ମୁଁ କିଏ ତା ଜାଣିବା ଆପଣଙ୍କର ଆବଶ୍ୟକ ନାହିଁ, ମୁଁ ମନେ କରୁନି ଯେ ଏହା ଜାଣିବା ଆବଶ୍ୟକ, କାରଣ ସଦା ମାନେ ସଦାକାଳେ ସବୁବେଳେ ଆପଣ ହେଉଛନ୍ତି ତାପସଙ୍କ ଅଶାନ୍ତି ନାଶକ, ତାପସ ମାନେ ତପସ୍ୱୀ ବା ମୁନି ବା ଋଷି, ସେମାନଙ୍କ ଅଶାନ୍ତି ନାଶକ ମାନେ ଅଶାନ୍ତିକୁ ଆପଣ ନାଶ କରନ୍ତି। ତାପସଙ୍କୁ କିଛି ତୁମ୍ବ ନଥାଏ ଅଦେୟ, ତାପସମାନଙ୍କ ପାଇଁ ଆପଣଙ୍କର କିଛି ଅଦେୟ ନଥାଏ ବା ଏମିତି କିଛି ନଥାଏ ଯାହା ଆପଣ ତାପସ୍ୱୀଙ୍କୁ ବା ତାପସମାନଙ୍କୁ ଦେଇ ନ ପାରନ୍ତି। ମୁହିଁ ତପସ୍ୱିନୀ ମୋତେ ଏଇ ନ କରିବ ହେୟ, ଆଉ ଯେହେତୁ ତପସ୍ୱୀମାନେ ତପସ୍ୱୀମାନଙ୍କ ପାଖରେ ଆପଣଙ୍କର କିଛି ବୋଲି ଅଦେୟ ନାହିଁ ବା ଆପଣ ସବୁକିଛି ସେମାନଙ୍କୁ ଦେଇପାରନ୍ତି, ମୁଁ ବି ତ ଜଣେ ତପସ୍ୱିନୀ, ମୋତେ ଦେବା ପାଇଁ ମୁଁ ଯାହା ମାଗୁଛି ତାହା ଦେବା ପାଇଁ ମୋତେ ହେୟ ମନେ କରିବେ ନାହିଁ, ଆପଣ କୁଣ୍ଠାବୋଧ କରିବେ ନାହିଁ, କାରଣ ମୁଁ ବି ଜଣେ ତପସ୍ୱିନୀ। ପିଲାମାନେ ଏଠି ସୀତା କାହିଁକି ନିଜକୁ ତପସ୍ୱିନୀ ମାନେ କଲେ, କି ତପ ସେ କରୁଛନ୍ତି, କି ତପସ୍ୟା ସେ କରୁଛନ୍ତି? ପିଲାମାନେ ସୀତା ଆଉ ଏବେ ଅଯୋଧ୍ୟାର ରାଜାରାଣୀ ନୁହନ୍ତି, ଏବେ ବାଲ୍ମୀକି ଆଶ୍ରମରେ ସେ ହେଉଛନ୍ତି ଜଣେ ତପସ୍ୱିନୀ, କି ତପସ୍ୟା ସେ କରୁଛନ୍ତି, ନା କି ବ୍ରତ ସେ ଆଚରଣ କରୁଛନ୍ତି? ମା ସୀତା ଆଚରଣ କରୁଛନ୍ତି ପତି ହିତ ସାଧିନୀ ବ୍ରତ ବା ପତି ବା ହିତଙ୍କ ପତିଙ୍କ ହିତ ବା ମଙ୍ଗଳ ନିମନ୍ତେ ସେ ସାଧନା ବା ବ୍ରତ କରୁଛନ୍ତି, ସେ ତପସ୍ୟାରତ ଅଛନ୍ତି। କ'ଣ ତପସ୍ୟା?
ନା ପତିଙ୍କ ହିତ ବା ମଙ୍ଗଲ ସାଧନ ପାଇଁ ସେ ତପସ୍ୟାରତ ଅଛନ୍ତି, ସେ ତପସ୍ୟାରେ ନିମଗ୍ନ ଅଛନ୍ତି। ଏଣୁ ସେ ନିଜକୁ ଜଣେ ତପସ୍ୱିନୀ ବୋଲି ମନେ କରିଛନ୍ତି ଆଉ ଲେଖିଛନ୍ତି, ମୁଁ ବି ଜଣେ ତପସ୍ୱିନୀ, ଆଉ ଯେହେତୁ ତାପସଙ୍କ ପାଇଁ ଆପଣ କିଛି ବି ଉଦୟ ନଥାଏ, ମୁଁ ଯାହା ମାଗୁଛି ଗୋଟିଏ କ୍ଷାର ଭିକ୍ଷା। ଆପଣ ମୋର ଏହି କ୍ଷାର ଭିକ୍ଷା ଦେବା ପାଇଁ ଆପଣ କେବେ ହେଲେ କୁଣ୍ଠିତ ହେବେ ନାହିଁ। ଯେ ହୋଇଛି ଆଜି ତୁମ୍ବଙ୍କର ଭଜନ, ଭକ୍ତି ଭରି ଦେଖୁଥିବେ ଏ ଜଗତର ଜନ। ଯେ ହୋଇଛି ଆଜି ତୁମ୍ବଙ୍କର ଭଜନ, ଭକ୍ତି ଭରି ଦେଖୁଥିବେ ଏ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ପୂର୍ବେ ଯେହୁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଯେ ହୋଇଛି ଆଜି ତୁମ୍ବଙ୍କର ଭଜନ, ଭକ୍ତି ଭରି ଦେଖୁଥିବେ ଏ ଜଗତର ଜନ। ମା ସୀତା ବର୍ଣ୍ଣନା କରୁଛନ୍ତି, ଯେ ହୋଇଛି ଆଜି ତୁମ୍ବଙ୍କର ଭଜନ ମାନେ ଆପଣଙ୍କ ଅଙ୍କ ବା କୋଳର ଭଜନ ବାଜେ ଯୋଗ୍ୟ ହୋଇପାରିଛି, ଆପଣଙ୍କ କୋଳ ବିମଣ୍ଡନ କରିବା ପାଇଁ ଯେ ନିଜକୁ ଯୋଗ୍ୟା ବୋଲି ପ୍ରମାଣିତ କରିପାରିଛି, ତାକୁ ଭକ୍ତି ଭରି ଦେଖୁଥିବେ ଏ ଜଗତ ଜନ। ଏ ଜଗତର ଲୋକେ ତାକୁ ଅତ୍ୟନ୍ତ ଭକ୍ତିର ସହକାରେ ଦେଖୁଥିବେ, ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ହୃଦୟରେ ତାକୁ ଏ ଜଗତର ଜନ ଅବଲୋକନ କରୁଥିବେ। ମା ଜାନକୀ ଉତ୍କଣ୍ଠା ସହ ଲେଖୁଛନ୍ତି, ପୁନଶ୍ଚ ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଗୋଟେ ଉତ୍କଣ୍ଠା ଜାଗ୍ରତ ହୋଇଛି ମାଙ୍କ ହୃଦୟରେ, ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, ଯେଉଁ ବାମା ବା ତରୁଣୀ ଆଜି ଆପଣଙ୍କ ପତ୍ନୀ ହେବା ପାଇଁ ଯୋଗ୍ୟ ବୋଲି ନିଜକୁ ପ୍ରମାଣିତ କରିଛି, ପୂର୍ବେ ସେହୁ କେଉଁ ଘର ତପ ଆଚରଣ କରିଥିଲେ, କେଉଁଠାରେ କେତେ କାଳ ଧରି କେଉଁ ମନ୍ତ୍ର ଜପ କରିଥିଲେ, ଯାହାର ଫଳସ୍ୱରୂପ ଆଜି ଆପଣଙ୍କୁ ପତି ରୂପରେ ସେ ପାଇଛନ୍ତି। ଏମିତି ଏକ ଉତ୍କଣ୍ଠା ଜାଗ୍ରତ ହୋଇଛି ମା ଜାନକୀଙ୍କ ହୃଦୟରେ। ଏଣୁ ଅତ୍ୟନ୍ତ ବିନମ୍ରତା ସହକାରେ ମା ଜାନକୀ ଲେଖୁଛନ୍ତି, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଅତ୍ୟନ୍ତ ବିନମ୍ରତା ସହକାରେ ନିବେଦନ କରୁଛନ୍ତି ମା ଜାନକୀ ଯେ ହେ ପ୍ରଭୁ ମୋତେ ଏହା ଜଣାଇ ଦେବ, କୌଣସି ଧନରେ ମୋର ପ୍ରୟୋଜନ ନାହିଁ, ମୁଁ କେବଳ ଆପଣଙ୍କ ପାଖରୁ ଏତିକି ଚାହେଁ ଯେ ଯେଉଁ ପତ୍ନୀ ଆପଣ ଯେଉଁ ନବବିବାହିତା ତରୁଣୀ ଆପଣଙ୍କୁ ପତି ରୂପରେ ପାଇଅଛି, ସେ କେତେ କାଳ କେଉଁଠାରେ କି ତପସ୍ୟା କରିଥିଲା, କେଉଁ ମନ୍ତ୍ର ଜପ କରିଥିଲା, ଯାହାର ଫଳସ୍ୱରୂପ ଆପଣଙ୍କୁ ଆଜି ପତି ସ୍ୱରୂପ ସେ ଲାଭ କରିଅଛି, ମୁଁ ଏହା ଜାଣିବାକୁ ଚାହେଁ, ମୋତେ ଦୟାପୂର୍ବକ ଏହା ଜଣାଇ ଦେବେ, ଅନ୍ୟ କୌଣସି ଧନ ମୁଁ ଆପଣଙ୍କଠୁ ଚାହେଁ ନାହିଁ, କୌଣସି ଧନରେ ମୋର ପ୍ରୟୋଜନ ନାହିଁ ବା ଆବଶ୍ୟକତା ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ମା ଜାନକୀ ଲେଖୁଛନ୍ତି, କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ କରାହୁଏ, ତହିଁରୁ ଅଧିକ ମୋର, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ, ତହିଁରୁ ଅଧିକ ମୁଁ ପାଇବି କେତେବେଳେ, ନା ଯେତେବେଳେ ମୁଁ ସେହି ଜ୍ଞାନଟିକ ଆପଣଙ୍କ ପାଖରୁ ପାଇବି। କେଉଁ ତପସ୍ୟା ବଳରେ, କେତେ କାଳ କେଉଁ ତପସ୍ୟା କିଏ କରିଥିଲା, କି ମନ୍ତ୍ର ସେ ଜପ କରିଥିଲା, ମୁଁ ଯଦି ତାହା ଜାଣିବି, ସେହି ଯେଉଁ ଜ୍ଞାନ ତାହା କୋଟି ଅସମ୍ବଧ ଯଜ୍ଞରେ ଯେତେ ଦାନ ଜଣେ ପାଏ ମିଳିଥାଏ ସେଥିରୁ ବି ବଳିଯିବ, ସେଇଥିରୁ ବି ମୁଁ ଅଧିକା ପାଇବି। ଏଣୁ ମା ଜାନକୀ କହୁଛନ୍ତି, ମୋର କେବଳ ସେତିକି ଲୋଡ଼ା, କେଉଁ ମନ୍ତ୍ର ଜପ ବଳରେ, କେଉଁଠାରେ କେତେ କାଳ ତପସ୍ୟା ବଳରେ ଆପଣଙ୍କୁ ସେ ପତ୍ନୀ ରୂପେ ପାଇଲେ, ମୁଁ କେବଳ ସେତିକି ଜାଣିବାକୁ ଚାହେଁ, ଆପଣଙ୍କ ପାଖରୁ ମୋର ଅନ୍ୟ କିଛି ଧନର ପ୍ରୟୋଜନ ନାହିଁ। ଏଥିସହିତ ମା ଜାନକୀ ପ୍ରଭୁ ଶ୍ରୀରାମଙ୍କୁ ଆଉ ଗୋଟିଏ ଅନୁରୋଧ ଜଣାଉଛନ୍ତି, ସେଇଟା କ'ଣ, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦକ୍ଷିଣୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦକ୍ଷିଣୀର ପୁତ୍ର ଯୋଗ, ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଅତ୍ୟନ୍ତ କାତର ଭାବେ, ଅତ୍ୟନ୍ତ ଦୁଃଖର ସହିତ ମା ଜାନକୀ କହୁଛନ୍ତି,
ଆଉ ଏକ କଥା ମୋର ଅଛି ଅନୁରୋଧ, ଆଉ ଗୋଟିଏ ଅନୁରୋଧ ମୋର ଅଛି। ଏ ଦୁଃଖିନୀ ପୁତ୍ର ଯୋଗ ଅତ୍ୟନ୍ତ ବୋଧ, ଏଠି ଦୁଃଖିନୀ ମାନେ ନିଜକୁ ସେ ଦୁଃଖିନୀ ବୋଲି ବର୍ଣ୍ଣନା କରୁଛନ୍ତି। ଆଉ କହୁଛନ୍ତି ଏ ଦୁଃଖିନୀ ପୁତ୍ର ଯୁଗ, ପୁତ୍ର ଯୁଗ ମାନେ ପୁତ୍ର ଯୁଗଳ ବା ପୁତ୍ର ଦ୍ୱୟ ଅତ୍ୟନ୍ତ ଅବୋଧ, ସେମାନେ ଅତ୍ୟନ୍ତ ଅବୋଧ ଅଟନ୍ତି, ସେମାନେ କିଛି ବି ଜାଣନ୍ତିନି, ଅତ୍ୟନ୍ତ ଅବୋଧ ସେମାନେ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଏହି ଜନ୍ମ କାଳୁ ପିତୃ ଅନୁରାଗ। ସେଇମାନେ ତାଙ୍କର ପିତୃକୋଳ ବା ପିତାଙ୍କ କୋଳ ଆରୋହଣ କରିବା ବା ପିତାଙ୍କ କୋଳ ମଣ୍ଡନ କରିବା ସତେ ଯେମିତି ସେମାନଙ୍କ ଭାଗ୍ୟରେ ନାହିଁ। ନ ଜାଣନ୍ତି ଏହି ଜନ୍ମକାଳୁ ପିତୃ ଅନୁରାଗ, ଜନ୍ମକାଳୁ ବା ଜନ୍ମ ସମୟରୁ ସେମାନେ ପିତୃ ଅନୁରାଗ ଲାଭ କରିଥାନ୍ତି। ପିତାର ସ୍ନେହ କ'ଣ, ପିତାର ବାତ୍ସଲ୍ୟ ମମତା କ'ଣ ସେମାନେ ଜାଣିନାହାନ୍ତି। ଏତିକି ସୁଯୋଗ ସେମାନଙ୍କ ଭାଗ୍ୟରେ ଜୁଟି ନାହିଁ। ଅତ୍ୟନ୍ତ କାତର ସହିତ ଦୁଃଖର ସହିତ ମା ଜାନକୀ ଏହା ଲେଖୁଛନ୍ତି। ଅତ୍ୟନ୍ତ କ୍ଷୋଭରେ ଅତ୍ୟନ୍ତ ଦୁଃଖରେ ମର୍ମାହତ ହୋଇ ମା ଜାନକୀ ଲେଖୁଛନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସକାରେ ରାମାୟଣ ଗାଇ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏର କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଜହିଁ ହୁଅନ୍ତି ଅଥୟ, ତରୁଳତା ଚୟ ଜହିଁ ହୁଅନ୍ତି ଅଥୟ। ମା ଜାନକୀ ଲେଖୁଛନ୍ତି ଏ ଦୁଃଖିନୀର ପୁତ୍ରଦ୍ୱୟ, ଏ ଦୁଃଖିନୀର ପୁତ୍ର ଯୁଗଳ ସେମାନେ ଅତ୍ୟନ୍ତ ବୋଧ, କିଛି ଜାଣନ୍ତିନି, କେବଳ ଜାଣନ୍ତି ଜନନୀର ଜୀବନ କନ୍ଦାଇ। ଜନନୀ ମାନେ ଏଠି ନିଜକୁ ସେ କହୁଛନ୍ତି, ସେମାନେ କେବଳ ମୋତେ କନ୍ଦାଇ ଜାଣନ୍ତି। ବୀଣାତନ୍ତ୍ରୀ ସହକାରେ, ବୀଣାତନ୍ତ୍ରୀ ସହକାରେ ମାନେ ବୀଣାତନ୍ତ୍ରୀ ସାଥୀ ସାଥୀ, ବୀଣାତନ୍ତ୍ରୀ ସୁରରେ ରାମାୟଣ ଗାଇ ସେମାନେ ମୋତେ କେବଳ କନ୍ଦାଇବା ଜାଣନ୍ତି। ପୁଣି ସେ କହୁଛନ୍ତି କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଳତା ଚୟ ଜହିଁ ହୁଅନ୍ତି ଅଥୟ। ମୁଁ ବା କେମିତି ଚୁପ୍ ରହିପାରିବି, ଏ ମାନବ ଦେହ ଧରି, ଏ ମାନବ ହୃଦୟ ଧରି ମୁଁ ବା କେମିତି ଧୀରସ୍ଥିର ବା ରହିପାରିବି। ଯାହା ହେଲେ ବି ମୁଁ ଜଣେ ମାନବୀ, ଯାହାର ଶ୍ରବଣରେ ତରୁଳତା ଚୟ ମାନେ ତରୁଳତା ଗଣ ବି ଅଥୟ ହୋଇପଡ଼ନ୍ତି, ଅଧୀର ହୋଇପଡ଼ନ୍ତି, ଅସ୍ଥିର ହୋଇପଡ଼ନ୍ତି। ଆଉ ମୁଁ ତ ସାମାନ୍ୟ ମାନବୀଟିଏ, ମାନବ ଦେହ ଧରି, ଏ ମାନବୀ ରୂପ ଧରି ମୁଁ ବା କେମିତି ଚୁପ୍ ହୋଇ ରହିପାରିବି, ମୁଁ କେମିତି ଧୀରସ୍ଥିର ହୋଇ ରହିପାରିବି। ଏଣୁ ସେ ପୁତ୍ରଦ୍ୱୟ ବୀଣାତନ୍ତ୍ରୀ ସହକାରେ, ବୀଣାତନ୍ତ୍ରୀ ସାଥୀ ସାଥୀ ରାମାୟଣ ଗାନ କରି ସେମାନେ କେବଳ ମୋତେ କନ୍ଦାଇବା ଜାଣନ୍ତି। ଆଉ ମାନବ ହୃଦୟ ଧରି ମୁଁ କେବଳ କାନ୍ଦିବାକୁ ବାଧ୍ୟ ହୁଏ। ତୁମ୍ବର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ୍ବର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ବ ପାଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ମା ସୀତା ପୁଣି ସୂଚନା ପ୍ରଦାନ କରୁଛନ୍ତି ଯେ ତୁମ୍ବର ଚରିତେ ମାନେ ଚରିତ୍ରରେ, ଆପଣଙ୍କ କଥା ଶ୍ରବଣରେ, ଆପଣଙ୍କ ମହିମା ଶ୍ରବଣରେ ନିଜେ ହୋଇ ବିମୋହିତ, ବିମୋହିତ ମାନେ ଆକର୍ଷିତ ହୋଇ ଉଲ୍ଲସିତ ହୋଇ ମୋର ଏଇ ପୁତ୍ର ଯୁଗଳ ଯାଉଛନ୍ତି, ଯାଉଛନ୍ତି ଶିଶୁଦ୍ୱୟ ମାନେ ଦୁଇଟି ଶିଶୁ ମାନେ ଶିଶୁଦ୍ୱୟ କିଏ ନା ମା ସୀତାଙ୍କ ଦୁଇଟି ପୁତ୍ର କୁଶ ଆଉ ଲବ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ମହର୍ଷି ମାନେ ଏଠି ବାଲ୍ମୀକି, ବାଲ୍ମୀକିଙ୍କ ସହିତ ଯାଉଛନ୍ତି। ଆପଣଙ୍କ ଚରିତ୍ରରେ ମାନେ ଆପଣଙ୍କର ମହିମାରେ ଉଲ୍ଲସିତ ହୋଇ ଏଇ ମୋର ପୁତ୍ର ଯୁଗଳ ଆପଣଙ୍କ ପାଖକୁ ଯାଉଛନ୍ତି। କାହା ସହିତ ନା ମହର୍ଷିଙ୍କ ସହିତ। କରିବାକୁ ତୁମ୍ବ ପାଦ ପଙ୍କଜ ଦର୍ଶନ, ପାଦ ପଙ୍କଜ, ପାଦ ପଙ୍କଜ ମାନେ ପଦ୍ମ, ଆପଣଙ୍କ ପାଦ ପଦ୍ମର ଦର୍ଶନ ନିମନ୍ତେ ଯାଉଛନ୍ତି ମୋର ପୁତ୍ର ଯୁଗଳ। ମନ ତାଙ୍କ ନେଉଅଛି କରି ଆକର୍ଷଣ, ତାଙ୍କର ମନ ଆକର୍ଷିତ ହୋଇ ଆପଣଙ୍କ ପାଖକୁ ଚାଲିଯାଉଅଛି। ଆପଣଙ୍କ ମହିମାରେ, ଆପଣଙ୍କ ଚରିତ୍ର ଶ୍ରବଣରେ ସେମାନେ ଆକର୍ଷିତ ହୋଇ ଆପଣଙ୍କର ପାଦ ପଦ୍ମର ଦର୍ଶନ ନିମନ୍ତେ ମୋ ପୁତ୍ରଦ୍ୱୟ ଆପଣ ନିକଟକୁ ଯାଉଅଛନ୍ତି। ଶୁଣାଇବେ ତୁମ୍ବଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀ ହୃଦୟ ହୁଏ ହାଣି। ଶୁଣାଇବେ ତୁମ୍ବଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତହି ପ୍ରତି ଧାମ ଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ।
ତ ମା ଜନକୀ ଏଠି ଲେଖୁଛନ୍ତି, କହୁଛନ୍ତି, ଶୁଣାଇବେ ତୁମ୍ବ ଗତ ଦୁଃଖର କାହାଣୀ। ଆପଣଙ୍କ ଗତ ଦୁଃଖର କାହାଣୀ ମାନେ ବିଗତ ହୋଇଥିବା ଦୁଃଖର କାହାଣୀ ସବୁ ଆପଣଙ୍କୁ ଶୁଣାଇବେ। ଯା ଶୁଣିଲେ ଦୁଃଖିନୀ ହୃଦ ହୋଇ ଆଣି, ଦୁଃଖିନୀ ମାନେ ଏଠି ନିଜକୁ ଦୁଃଖିନୀ ବୋଲି କହୁଛନ୍ତି, ଆଉ କହୁଛନ୍ତି ସେଇ ଦୁଃଖର କାହାଣୀ, ଆପଣଙ୍କ ସେଇ ଦୁଃଖର କାହାଣୀ ଶୁଣାଇବେ, ଯାହାର ଶ୍ରବଣରେ ଏ ଦୁଃଖିନୀ ହୃଦୟ ମୋର ହୃଦୟ ହାଣି ହୁଏ, ମାନେ ଅଧୀର ହୋଇ ଉଠେ, ମୁଁ ନିଜେ ଧୈର୍ଯ୍ୟ ଧରି ରହିପାରେ ନାହିଁ। ସେଇ କାହାଣୀ ଆପଣଙ୍କୁ ଶୁଣାଇବି, ସେଇ କାହାଣୀ ଯାହା ଶୁଣିଲେ ହୃଦୟ ଦୁଃଖରେ ଭାଙ୍ଗି ପଡ଼େ, ଅଧୀର ହୋଇ ଉଠେ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, କିନ୍ତୁ ନ ଶୁଣିଲେ ବି ମୁଁ ସ୍ଥିର ହୋଇ ରହିପାରେ ନାହିଁ, ତାହା ଶୁଣିବା ପାଇଁ ମୋ ମନ ସିଆଡ଼କୁ ଧାଉଁଥାଏ, ଆଉ ଶୁଣିଲେ ଦୁଃଖରେ ହୃଦୟ ବିଗଳିତ ହୋଇପଡ଼େ, ଦୁଃଖରେ ହୃଦୟ ଭାଙ୍ଗି ପଡ଼େ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୋଇ କରି ତାର ଔତ୍ସିକ ଦମନ, ନ ଶୁଣିଲେ ବି ହୃଦୟର ସେଟାକୁ ଶୁଣିବାର ଜାଣିବାର ଉତ୍ସୁକତା ଦମନ କରି ହୁଏ ନାହିଁ। ଏଣୁ ଶୁଣିଲେ ବି ମୁଁ ଦୁଃଖରେ କାନ୍ଦେ, ନ ଶୁଣିଲେ ସେଇ ଶୁଣିବାର ଇଚ୍ଛାକୁ ମୁଁ ଦମନ କରିପାରେ ନାହିଁ। ପରବର୍ତ୍ତୀ ପଂକ୍ତିରେ ଦେଖିବା କ'ଣ ଲେଖୁଛନ୍ତି ମା ଜାନକୀ। ଧୀରବର ସେ କଥାକୁ ଘେନି ତୁମ୍ବ ଶ୍ରୁତି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ଧୀରବର ସେ କଥାକୁ ଘେନି ତୁମ୍ବ ଶ୍ରୁତି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ବଦନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ବଦନ। ଧୀରବର ଧୀରମାନେ ପଣ୍ଡିତ, ବରମାନେ ଶ୍ରେଷ୍ଠ, ତେଣୁ ଏଠି ଧୀରବର ମାନେ ପଣ୍ଡିତ ଶ୍ରେଷ୍ଠ, ମା ଜାନକୀ ପ୍ରଭୁ ରାମଙ୍କୁ ଧୀରବର ବା ପଣ୍ଡିତ ଶ୍ରେଷ୍ଠ ବୋଲି ସମ୍ବୋଧନ କରି କହୁଛନ୍ତି, ହେ ଧୀରବର ସେ କଥାକୁ ଘେନି ତୁମ୍ବ ଶ୍ରୁତି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ମୋ ପୁତ୍ର ଯୁଗଳ ଆପଣଙ୍କୁ ଯେଉଁ କାହାଣୀ ଶୁଣାଇବେ, ଗତ ଦିନର ବିଗତ ଦିନର ଦୁଃଖଭରା କାହାଣୀ ଶୁଣାଇବେ, ସେ କଥାକୁ ଘେନି ତୁମ୍ବର ଯଦି ହଠାତ୍ ମନେ ପଡ଼ିଯାଏ, ତୁମ୍ବର ସ୍ମୃତି ଆଦି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି, ଅର୍ଥାତ୍ ହଠାତ୍ ଯଦି ଆପଣଙ୍କର ଗତ ଦିନର କାହାଣୀ ମନେ ପଡ଼ିଯାଏ, ଏ ବୈଦେହୀ ଏ ଦୁଃଖିନୀ ବୈଦେହୀ ଏ ଦୁଃଖିନୀ ଜାନକୀର ସ୍ମୃତି ଆପଣଙ୍କ ମାନସପଟରେ ଉଦ୍ଭାସିତ ହୁଏ, ତାହେଲେ ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ବଦନ। ଯଦି ସେ ପୁତ୍ର ଯୁଗଳର ମୋ ପୁତ୍ର ଯୁଗଳର ସେଇ ଦୁଃଖଭରା କାହାଣୀକୁ ଶୁଣି ଆପଣ ଯଦି ହଠାତ୍ ବିଗତ ଦିନର ସ୍ମୃତି ଆପଣଙ୍କ ମନେ ପଡ଼େ, ଏଇ ବୈଦେହୀ ଏ ଦୁଃଖିନୀ ବୈଦେହୀ ଆପଣଙ୍କ ମନେ ପଡ଼ିଯାଏ, ତାହେଲେ ତାକୁ କେବଳ ସ୍ୱପ୍ନ ବୋଲି ଭାବିନେବେ, ମଣିବ ସ୍ୱପ୍ନ ମଣିବେ, ମଣିବ ମାନେ ଭାବିନେବ ଧରିନେବ, ଆପଣ ତାକୁ କେବଳ ଗୋଟେ ସ୍ୱପ୍ନ ବୋଲି ଭାବିବେ, ଏ ବୈଦେହୀର ପ୍ରଣୟକୁ ଆପଣ କେବଳ ଏକ ସ୍ୱପ୍ନ ବୋଲି ଚିନ୍ତା କରିବେ, ଆଉ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ବଦନ, ନୂତନ ପ୍ରଣୟିନୀ ବା ନୂଆ ହିଁ ଆପଣ ଯେଉଁ ଆପଣଙ୍କ ସେ ଦ୍ୱିତୀୟ ପତ୍ନୀ ତାର ପ୍ରଫୁଲ୍ଲ ବଦନ, ପ୍ରଫୁଲ୍ଲ ଲପନ, ଲପନ ମାନେ ମୁଖ, ତାର ପ୍ରଫୁଲ୍ଲିତ ମାନେ ହସ ହସ ବଦନକୁ ଦେଖି ଏ ଦିନାହୀନା ବୈଦେହୀ ବା ଜାନକୀର ପ୍ରଣୟକୁ ଆପଣ ଭୁଲିଯିବେ, କେବଳ ଗୋଟାଏ ସ୍ୱପ୍ନ ବୋଲି ଆପଣ ଧରିନେବେ, କେବଳ ସେ ଆପଣଙ୍କର ନବବିବାହିତା ପତ୍ନୀ ବା ନବବିବାହିତା ଭାର୍ଯ୍ୟାର ପ୍ରଫୁଲ୍ଲିତ ବଦନକୁ ଦର୍ଶନ କରି ଲେଖୁଥାନ୍ତି ପତ୍ର ସତୀ ହୃଦୟ ବି କଳେଇ ପତ୍ର ଧୋତ ହେଉଥାଏ ନୟନର ଜଳେ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବି କଳେଇ ପତ୍ର ଧୋତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି ଆସିଗଲେ ଲବକୁଶ ମୁଦେ ହସି ହସି, ଆସିଗଲେ ଲବକୁଶ ମୁଦେ ହସି ହସି। ପିଲାମାନେ ଲେଖୁଥାନ୍ତି ପତ୍ର ସତୀ ହୃଦୟ ବି କଳେ, ସତୀ ମାନେ ସୀତା ଏଠି ହୃଦୟ ବିକଳରେ ଅତ୍ୟନ୍ତ ଆତୁର କାତର ହୃଦୟରେ ବିକଳରେ ଲେଖୁଛନ୍ତି ପତ୍ରଟି। ପତ୍ର ଧୌତ ହେଉଥାଏ, ଧୌତ ହେଉଥାଏ ମାନେ ଧୋଇଯାଉଥାଏ, କେମିତି ନା ନୟନର ଜଳେ, ନୟନ ମାନେ ଚକ୍ଷୁ ବା ଆଖି, ଆଖିର ଜଳେ ମାନେ ଏଠି ଅଶ୍ରୁ, ଅଶ୍ରୁରେ ନୟନର ଅଶ୍ରୁରେ ବା ଲୋହରେ ସେଇ ପତ୍ରଟି ଧୋଇ ହେଉଥାଏ। ଅତ୍ୟନ୍ତ ଦୁଃଖ ସହିତ ମା ଜାନକୀ ଏସବୁ ଲେଖୁଛନ୍ତି, ଆଉ ଏ ପତ୍ରଟି ଆଖିର ଲୁହରେ ଧୋଇ ହୋଇଯାଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି ଆଉ କ'ଣ ଲେଖିବି ଏମିତି ଚିନ୍ତା କରୁଛନ୍ତି, ଏମିତି ଭାବୁଛନ୍ତି,
ଆସିଗଲେ କୁଶଲଭ ମୁଦେ ହସି ହସି। କୁଶଲଭ ସେଇଠି ପହଞ୍ଚିଗଲେ, ମୁଦେ ମାନେ ଆନନ୍ଦରେ ହସି ହସି ସେମାନେ ସୀତାଙ୍କ ପାଖକୁ ପହଞ୍ଚିଗଲେ। ଆଉ ପୁତ୍ର ଯୁଗଳଙ୍କ ସେ ହସ ହସ ମୁଖକୁ ଦେଖି ମା ସୀତାଙ୍କ ଟିକେ ଭାବାନ୍ତର ସୃଷ୍ଟି ହୋଇଛି। କାରଣ ସେ ପୁତ୍ର ଯୁଗଳର ମୁଖକୁ ଦେଖି ହିଁ ସେ ସମସ୍ତ ଦୁଃଖକୁ ଭୁଲି ଯାଉଥିଲେ, ଏବଂ ସେ ପୁତ୍ର ଯୁଗଳ ହୋଇଥିଲେ ତାଙ୍କର ସକଳ ଆଶା ଓ ଆକାଂକ୍ଷା କେନ୍ଦ୍ର। ତ ପିଲାମାନେ, ଆମେ ଆଶା କରୁଛୁ ଏହି କବିତାଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ହୃଦ୍ବୋଧ ହୋଇପାରିଥିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଆମକୁ ଉତ୍ସାହିତ କରିବେ, ଏବଂ ନୂଆ ହିଁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।